Friends, good morning, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଗାଧୋଇକି ଆସୁ ଆସୁ ଦାଣ୍ଡରେ ଦହି ବିକ୍ରି ହେଉଥିଲା। ଭାଉଜ ମୋତେ ପଠେଇଲେ, କହିଲେ, "ଝିଅ, ଯାଇକି ଟିକେ ଦହି ଆଣିଦେ, ଆଜି ଦହି ଭେଣ୍ଡି କରିବା।" ତ ମୁଁ ଧାଇଁକି ଚାଲି ଆସିଲି ଦହି ପାଇଁ। ଆଉ ଦହିକି ମୁଁ କହିଲି, ଟେଷ୍ଟ କରିବା ଭଲ ଅଛି ନା ନାହିଁ। ଦହି ଟେଷ୍ଟ କଲି, ଦହି ପୁରା ଫ୍ରେଶ୍ ଥିଲା, ଜମା ବି ଖଟା ହେଇନଥିଲା। ଆଉ ଏପଟେ ଭାଉଜ ପିଲାଙ୍କୁ ସବୁ ଖୁଆଇ ପିଆଇ ତାଙ୍କୁ ଟିଫିନ୍ ଦେଇକି ରେଡ଼ି କରି ପଠେଇଦେଲେ ଗାଁକୁ, କାରଣ ପିଲାମାନଙ୍କର ସ୍କୁଲ ମିସ୍ ହେଉଛି। ପିଲାମାନେ ପଳେଇଲେ। ଆମ ପୁତୁରାର ପୁରା ମନ ଦୁଃଖ ହେଇଗଲା କି ଭାଇମାନେ ଗାଁକୁ ପଳେଇଲେ ଆଉ ଅପା ବି ଆଜି ପଳେଇବ। ବହୁତ କାନ୍ଦୁଥିଲା। ତାକୁ ବୁଝେଇ ସୁଝେଇ ମୁଁ ତାକୁ ସ୍କୁଲ ପଠେଇଦେଲି। ଆଉ ମୋ ସାନ ପୁତୁରା ଏପଟେ ଘର ଦ୍ୱାର ବିନଛତ୍ର କରିକି ପୁରା ବସିକି ସେ ରୁଟି ବେଲିବାରେ ଲାଗିଛି। ରୁଟି କରୁଛି କି ପରଟା କରୁଛି କେଜାଣି। ମୁଁ ପଚାରିଲି, "ପୁଅ, ଏଇଟା କ'ଣ କରୁଛୁ? କିଏ ଖାଇବ, ବାବା ନା ମାମା?" କହିଲା, "ନାଇଁ ନାଇଁ, ବାବା ଖାଇବେନି, ଏଇଟା ମୋ ମାମା ଖାଇବ।" ମୁଁ କହିଲି, "ହଁ ହଉ, ତୁ ଏତେ କଷ୍ଟରେ କରୁଛୁ ତ ମାମା ଖାଉ।" ଆଉ ମାଉସୀ ମୋତେ ସେତେବେଳେ କଲ୍ କଲେ, କହିଲେ, "ଝିଅ, ଆସିକି ଆଜି ଆମ ଘରେ ଖାଇବୁ, କାରଣ ତୁ ଆସିଲାଠୁ ଜମା ଆମ ଘରେ ଖାଇନୁ।" ମୁଁ କହିଲି, "ହଉ ମାଉସୀ, ମୁଁ ଯିବି।" ମାଉସୀ ମୋ ପାଇଁ ଅରୁଆ ଭାତ, ଡାଲି, ପତ୍ରକୋବି କଷା ଆଉ ଗୋଟେ ନିରାମି ତରକାରୀ କରିଦେଇଥିଲା। ଖାଇଲି, ବହୁତ ଟେଷ୍ଟି ହେଇଥିଲା। ଆଉ ଭାଉଜ ମୋ ପାଇଁ ଏପଟେ ପିଠା କରୁଥିଲେ, ଚିତଉ ପିଠା କରିବେ ବୋଲି କହିଲେ। କହିଲେ, "ଝିଅ, ମୁଁ ଚିତଉ ପିଠା କରିଦେବି, ନେଇକି ଯିବ ଭାରି ଗାଁରେ ଖାଇବ।" କାରଣ ଶାଶୁ ଘରୁ ବାପ ଘରକୁ ଗଲେ ତ କିଛି ଖାଆନ୍ତିନି ସେଦିନ। ତେଣୁକରି ଭାଉଜ କରିଦେଇଥିଲେ ପିଠା। କହିଲେ କି ନା, ମୁଁ ପିଠା କରିଦେବି, ନେଇକି ଯିବ ଭାରି, ସେଠି ଖାଇବ। ଆଉ ମୋ ପାଇଁ ସେ ଚିତଉ ପିଠା କରିବା ଲାଗି ପଡ଼ିଥିଲେ। ମୋର ବି ମନ ବହୁତ ଦୁଃଖ ଥିଲା, ମୋର ବି ଗାଁକୁ ଯିବାର ଇଚ୍ଛା ନଥିଲା। ମୋ ପୁତୁରା ବହୁତ କାନ୍ଦିକି ବି ଯାଇଥିଲା। ଆଉ ଭାଉଜଙ୍କର ଏପଟେ ପିଠା। ଭାଉଜ କିଛି ଘର ଦ୍ୱାର ସଫା କଲାବେଳେ ଗୋଟେ ବାଣ ପାଇଥିଲେ। କହିଲେ, "ଝିଅ, ନିଅ, ବାଣ ଫୁଟେଇବ, ମନ ଖରାପ କରନି।" ଆଉ ଆମ ପୁତୁରା ମୋର ବସି ପଇଲୁ ବାଣ ଫୁଟେଇବାରେ। ସେ କ'ଣ ରଖିଥିଲା, ଚକିରି ବାଣ ଆଉ ସେଇଟା କ'ଣ ନାଗ ବାଣ ଆଉ ସେଇଟା ଅଦା ବାଣ ନା କ'ଣ, ନୂଆ ବାଣ ଏବେ ତ ବାହାରିଛି, ମୁଁ ତ ଜାଣିନି। ଆଉ ପୁତୁରା ମୋର ବସିକି ସବୁ ଫୁଟାଫୁଟି କରିଦେଲୁ। ସେପଟେ ଟାଇମ୍ ବି ହେଇଗଲାଣି 4ଟା ପାଖାପାଖି। ଆଉ ମୁଁ କହିଲି, ହଉ, ମୁଁ ଚାଲିଲି ବାହାରିବା ପାଇଁ। ଭାଉଜ ଚାଲିଗଲେ ମୋ ପାଇଁ ପିଠା କରିବା ପାଇଁ। ଟାଇମ୍ ହେଇଗଲାଣି, ମୁଁ ଯିବି। ଭାଉଜ ପିଠା କରିବା ଲାଗିଲେ ଆଉ ମୁଁ ବାହାରି ପଡ଼ିଲି। ଆଉ ସେତେବେଳେ ସବୁ ସାହି ଲୋକ ପାଟି କଲେ, କହିଲେ, "ହେ, ମଙ୍ଗଳବାରରେ କ'ଣ ଗୋଟେ ଝିଅକୁ ଛାଡ଼ିବ?" ସମସ୍ତେ ପାଟି କଲା କ'ଣ ମୁଁ ରହିଗଲି। ମୁଁ କହିଲି, ହଉ, ବୁଧବାର ଯିବି। ଆଉ ଯେତେବେଳେ ରେଡ଼ି ହେଇଥିଲି, ଟିକେ ରିଲ୍ସ କରିଦେଲି। ଆଉ ଭାଉଜ ଯେଉଁ ପିଠା କରିଥିଲେ ଗାଁକୁ ନବା ପାଇଁ, ତାକୁ ବସିକି ପରିଷ୍କାର ଭାବରେ ଭଲକି ଖାଇଦେଲି। ପିଠା ବହୁତ ସଫ୍ଟ ହେଇଥିଲା, ନରମ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ମୁଁ ଖୁସି ମନରେ ବସିକି ଖାଇଦେଲି, କାରଣ ଆଜି ଗାଁକୁ ଯିବିନି। ଆଉ ସେପଟେ ମୋତେ ଗୁଗୁ ଫୋନ୍ କଲା, କହିଲା, "ନାନୀ, ଆସେ, ଗୋଟେ ଭଲ ପିକ୍ଚର୍ ଦେଉଛି, ବସିକି ଦେଖିବା।" ଆଉ ମୁଁ ଧାଇଁକି ଚାଲିଗଲି ତା ପାଖକୁ। ଗୋଟେ ପିକ୍ଚର୍ ଦେଉଥିଲା, ତେଲୁଗୁ ପିକ୍ଚର୍ ଦେଉଥିଲା। ବସିକି ଆମେ ଦୁଇ ଭଉଣୀ ଯାକ ବହୁତ ଏନ୍ଜୟ କଲୁ, ଦେଖିଲୁ ଆଉ ଭିଡ଼ିଓ କଲୁ। ଆଉ ମାଉସୀ ଯାଇଥିଲେ ମାର୍କେଟ, ଆମ ପାଇଁ ଆଣିଦେଇଥିଲେ ଭେଜ୍ ବିରିୟାନୀ। ଆଉ ବସିକି ଦୁଇ ଭଉଣୀ ଯାକ ଭଲକି ଟୁକାଟୁକି କରିଥିଲୁ। ଆଉ ସେ ତାଙ୍କ ଭଉଣୀ ପାଇଁ ଆଣିଦେଇଥିଲେ ଅବିଷ, କାର୍ତ୍ତିକ ମାସ ପାଇଁ ଅବିଷ ଲୁଗାପଟା ଆଣିଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବେ। Bye bye, friends.